ପୋଲିସ ଗାଡ଼ି ଅଟକ। ବସ୍ତା ଥାନା ଟୋଲଗେଟ୍ ବଜାର ନିକଟରେ ପୋଲିସ ଗାଡ଼ିକୁ ଅଟକ ରଖିଲେ ସ୍ଥାନୀୟ ଲୋକେ। ଦିନ ଦୁଇ ପ୍ରହରରେ ବସ୍ତା ପୋଲିସ ଟୋଲଗେଟ୍ ନିକଟରେ ଲୋକଙ୍କର ମାସ୍କ ହେଲମେଟ୍ ସହିତ ଗାଡ଼ି କାଗଜପତ୍ର ଚେକିଂ କରୁଥିଲେ। ଅନେକ ଲୋକଙ୍କ ନିଜ ନିକଟରେ କାଗଜପତ୍ର ନଥିଲେ ବି ଅନଲାଇନ୍ରେ କାଗଜପତ୍ର ଦେଖାଇଥିଲେ। ମାତ୍ର ପୋଲିସ କୌଣସି କଥା ବୁଝିନଥିଲା କି କୌଣସି କଥା ଶୁଣିନଥିଲା। ଲୋକଙ୍କ ମନରେ ପୋଲିସ ପ୍ରତି ସନ୍ଦେହ ହେବାରୁ ମୋବାଇଲରେ ପୋଲିସ ଭେନ୍ ନମ୍ବର ଯାଞ୍ଚ କରିଥିଲେ। ତେବେ ଯାଞ୍ଚ ବେଳେ ଗାଡ଼ିର କୌଣସି କାଗଜପତ୍ର ନ ପାଇ ପୋଲିସ ଭେନ୍କୁ ଅଟକ କରିଥିଲେ, ଯାହାକୁ କେନ୍ଦ୍ର କରି ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ତେବେ ଖବର ପାଇ ଅମରଦା ଫାଣ୍ଡି ଅଧିକାରୀ ପ୍ରଶାନ୍ତ ପାଣି, ବସ୍ତା ଏସ୍ଆଇ ରାଜଲକ୍ଷ୍ମୀ ନାୟକ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ମୁଁ ଶ୍ରୀ ରବୀନ୍ଦ୍ର ଭଞ୍ଜ, ମୁଁ ଜଣେ ସମାଜସେବୀ। ତ ଏଠି ମୁଁ ଯେତେବେଳେ ପାସ୍ କରୁଥିଲି ଏ ରାସ୍ତା ଦେଇ, ପିଲାମାନେ ବହୁତ ଏଠି ଘେରିକି ଥିଲେ। ପୋଲିସ ତାଙ୍କ ସାଇଟ୍ରୁ ସେମାନେ ଏପିଲ୍ କରୁଥିଲେ ଯେ ତମେ ଗାଡ଼ିକି କାହିଁକି ଅଟକୁଛ, ତମେ ହଇରାଣର ପଡ଼ିବ। ତ ଏମାନଙ୍କ ଭିତରୁ କିଛି ଲୋକର ଅଭିଯୋଗ ଥିଲା ଯେ ସାର୍ ଆମର ହେଲମେଟ୍ ଅଛି, ଆମର ମାସ୍କ ଅଛି, ଆମେ ଗାଁର ଲୋକ, ଆମ ମାର୍କେଟିଂ ପାଇଁ ଆସିଥିଲୁ ସାର୍, ଆପଣ ତ ହେଲମେଟ୍ ଦେଖିଲେ, ମାସ୍କ ଦେଖିଲେ, ପୁଣି କାଗଜପତ୍ର ଦେଖିବା ବାହାନାରେ କାହିଁକି ମୋତେ ହଇରାଣ କରୁଛନ୍ତି। ଯଦି ଆପଣ କାଗଜପତ୍ର ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ନେଟ୍ରେ ଇନକ୍ୱାରି କରିନିଅନ୍ତୁ। ଏଇ ସମୟରେ କି ଯେଉଁ ଭାଇ ଜଣେ ଆମ ଆଗରୁ କହିଗଲେ, ସେହି ଅନୁସାରେ ସେମାନେ ଗାଡ଼ିର ନମ୍ବରକୁ ସେମାନେ ଇନକ୍ୱାରି କରିଛନ୍ତି। ତ ବେଶୀ କିଛି ମୁଁ କହିବି ନାହିଁ, ଏ କଥା ଆପଣ ଶୁଣିସାରିଛନ୍ତି। ତାଙ୍କର ଗ୍ରିଭେନ୍ସ ହେଉଛି ଯୁକ୍ତିଯୁକ୍ତ, ମାତ୍ର ଆମେ ପୋଲିସ ଉପରେ ସନ୍ଦେହ କରୁଛୁ ଯେ ଏଇଠି ଯେଉଁ ସାଧାରଣ ଲୋକମାନେ ସେମାନେ ପୋଲିସର ଏ ଅତ୍ୟାଚାରରେ ଅତିଷ୍ଠ ହୋଇକି ଆଜି ଯେଉଁ ସେମାନେ ଆଦାୟ କରୁଛନ୍ତି, ସେଥିରେ ଅତିଷ୍ଠ ହୋଇକି ବାଧ୍ୟ ହୋଇକି ଆଜି ଏଭଳି ପଦକ୍ଷେପ ନେଇଛନ୍ତି। ବାକି ତାଙ୍କର ଯେଉଁ ପଦକ୍ଷେପଟା ଯୁକ୍ତିଯୁକ୍ତ କି ନା, ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ପୋଲିସକୁ ଆପଣ ମାଗନ୍ତୁ ସେ କାଗଜପତ୍ର। ତାଙ୍କ ଗାଡ଼ିରେ ତ କିଛି ନା କିଛି ଥିବ କାଗଜପତ୍ର ନା। ଆପଣ ଜଣେ ସମାଜସେବୀ, ଆପଣଙ୍କର ଅନେକ ଦାୟିତ୍ୱ ରହିଛି ସମାଜ ପାଇଁ, ଆପଣ କ'ଣ ଜାଣିଛନ୍ତି କି ନିୟମ ପୋଲିସ ବାଲାଙ୍କ ପାଇଁ ଅଲଗା, ସାଧାରଣ ଲୋକଙ୍କ ପାଇଁ ଅଲଗା? ମୁଁ ଯାହା ଜାଣିଛି, ଆଇନ ସମସ୍ତଙ୍କ ପାଇଁ ସମାନ, ପରନ୍ତୁ ଅଧିକ କଠୋର ହେଉଛି ଯିଏ ପ୍ରଶାସନିକ ଅଧିକାରୀ, ଯେଉଁମାନେ ଆଇନକୁ କାର୍ଯ୍ୟକାରୀ କରି। ଦେଖନ୍ତୁ, ମୁଁ ଅଥରାଇଜ୍ ନୁହଁ କହିବାକୁ, ଅଥରାଇଜ୍ ନା ଆସୁଛନ୍ତି ସାର୍, ଆସୁଛନ୍ତି ଆସିଲେ ସାର୍, ସାର୍ ଆସନ୍ତୁ, କ'ଣ ଘଟଣା ପୋଲିସ ଗାଡ଼ି ଅଟକିଛନ୍ତି? ମୁଁ ଆସିଥିଲି ଝିଅକୁ ନେଇକି ପହଡ଼ିଆ ପିଇବା ପାଇଁ, ଏଠି ଯାହା ଆସିକି ଦେଖିଲି ଗାଡ଼ିଟାକୁ କିଛି ପିଲା ଅଟକାଇଛନ୍ତି, ଯୁକ୍ତିତର୍କ ଚାଲିଛି। ମୁଁ ପଚାରିଲି କ'ଣ ହେଇଛି ନା, ଏଠି ଆଜି ସକାଳଠୁ ପୋଲିସ ବାଲା ଆସି ଦୁନିଆ ଫାଇନ୍ କାଟୁଛନ୍ତି। ଲୋକ ଭାବୁଛନ୍ତି କ'ଣ ହେଲମେଟ୍ ଆଉ ମାସ୍କ ଚେକିଂ ହେଉଛି, ତେଣୁ ବାଇକ୍ ବାଲା ମାସ୍କ ହେଲମେଟ୍ ଯେଉଁମାନଙ୍କର ଅଛି ଦେଖିନଥିଲେ, ମାସ୍କ ହେଲମେଟ୍ ଅଛି, ତାପରେ କିନ୍ତୁ କାଗଜ ଦେଖା କି ବି ହୁଏତ କାଗଜପତ୍ର ଆଣିନଥିବ। ସେଠୁ କିଛି ପିଲାଟି ଯୁକ୍ତି କଲେ ଯେ ଏବେ ତ ଅନଲାଇନ୍ ସିଷ୍ଟମ୍ ହେଲାଣି, ଆପଣ ନେଟ୍ରେ ମାରିଲେ ଜାଣିପାରିବେ, ତା ନମ୍ବର ମାରିଦେଲେ ତାର କାଗଜପତ୍ର ଅକେଜି ନାହିଁ ଜାଣିପାରିବେ ଆପଣ। ଆପଣ କାଗଜ କ'ଣ ମାଗୁଛନ୍ତି? ଆପଣ ନେଟ୍ରେ ଡିଟେକ୍ଟ କରିଦିଅନ୍ତୁ। ସେଇଠୁ ତା ଭିତରେ ଆମେ ମାରିଦେଲାକୁ ଏ ଗାଡ଼ିର ନମ୍ବର, ୟାର ପଲ୍ୟୁସନ୍ ନାହିଁ ଏବଂ ଇନ୍ସୁରାନ୍ସ ନାହିଁ, ଫେଲୁଅର୍ ଅଛି, ସେଇଠୁ ଆମେ ଏମାନଙ୍କୁ ଅଟକେଇକି ଆପଣମାନଙ୍କୁ ଇନଫର୍ମେସନ୍ ଦେଲୁ ନା। ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ ପୋଲିସ ଗାଡ଼ିରେ କ'ଣ କାଗଜପତ୍ର ରହିବା ଦରକାର ନାହିଁ। ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଏଚ୍ଆର୍ ଟିଭି ଓଡ଼ିଆ।